ଡେଲି ସ୍କୁଲ ଆସ, ନିଜ ନିଜର ଯାହା ପାଠ ପଢା ରହୁଛି କର। ମ୍ୟାଡ଼ାମ ମୁଁ କର ରଖିବେନି, ପିଲା ଏତେ ବର୍ଷ ଏକ ସମୟ ଧରଣା ବସିଛି। ବ୍ୟସ୍ତ ହବାର କିଛି ସ୍କୁଲ ଆସି ଆଜି ସ୍କୁଲ ଆସିଥିଲ କି ନାହିଁ? କାହିଁକି ଏତେ ବ୍ୟସ୍ତ ହଉଛ? ବହୁତ କଣ ଶୁଣିକିରି ଆମେ ଏତେ ବ୍ୟସ୍ତ ହେଇଯିବା କି? ଡର କିଛି ଡର ନାହିଁ। ନାହିଁ ତୁମେ ଡେଲି ସ୍କୁଲ ଆସ, ରେଗୁଲାର ସ୍କୁଲ ଆସ। ନାଇଁ ନାଇଁ ଟିସି ନବା କଥା କିଛି ନାହିଁ, ସବୁବେଳେ ରେଗୁଲାର ସେ ସ୍କୁଲ ଯିବା କଥା। ଏବେ ପ୍ରଶ୍ନ ହିଁ ଉଠୁନି, ଏବେ ଡେଲି ସ୍କୁଲ ଆସ, ନିଜ ନିଜର ଯାହା ପାଠ ପଢା ରହୁଛି କର। ଟେନ୍ଥ ପିଲା ମାନେ ଆଜି ଗୋଟେ ଦିନ ଟାଇମ ହିଁ ୱେଷ୍ଟ ହେଇଗଲା ପଢା ଯାଏ। ଆଲୋଚନାରେ ଆପଣ ଥିଲେ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ସ୍କୁଲ ଆସ, କିଛି ବେଶୀ ଚିନ୍ତା କର, ବେଶୀ ଚିନ୍ତା କର। ମ୍ୟାଡ଼ାମ କେତେ ସମୟ ଧରିକି ଆଲୋଚନା କଲେ, କଣ ଆଲୋଚନା କଲେ, ପିଲାଙ୍କୁ କଣ ପ୍ରତିଶ୍ରୁତି ଦେଲେ? ପ୍ୟାରେଣ୍ଟସ ଆଉ ପିଲାମାନଙ୍କର ଗ୍ରିଭାନ୍ସ ଅଛି, ମୁଁ ସେଟା ଇମିଡିଏଟଲି କମ୍ୟୁନିକେଟ କରିବି ହାୟର କ୍ୱାର୍ଟରକୁ, ଯାହା ଡିସିସନ ନିଆଯିବ ପୁଣି। ହ୍ୟାଲୋ ମ୍ୟାଡମ, ବହୁତ ଛୁଆ ଆଜି ପାଖାପାଖି 7-8 ଜଣ ଆଜି ଚେତାଶୂନ୍ୟ ହୋଇଗଲେ। ସାର୍ ମୁଁ ଟିକେ ପରେ କଲ୍ କରୁଛି ସାର୍। ଏମାନେ ଖାଲି ଶୁଣିକିରି ବ୍ୟସ୍ତ ହଉଛନ୍ତି। ପିଲାଙ୍କୁ ସେ କଥା କହିଲି ଯେ ସେମାନେ ରେଗୁଲାର ସ୍କୁଲ ଆସନ୍ତୁ, ତାଙ୍କର ଯାହା ପାଠ କାମ ଘର କାମ ସେଟା କରନ୍ତୁ, କିଛି ବ୍ୟସ୍ତ ହବାର ନାହିଁ। ଆଉ ଯାହା ଆଜିର ଗ୍ରିଭାନ୍ସ ରହିଲା ମୁଁ ଇମିଡିଏଟ କମ୍ୟୁନିକେଟ କରିବି। ସେ କଥା ତ ମୁଁ କହିପାରିବିନି ନା, ଆପଣ ଯେମିତି ପଚାରୁଛନ୍ତି, ବଟ୍ ଆଜିର ଆଶ୍ୱାସନ ଦେବା ପାଇଁ ମୁଁ ମାନେ ସେ ଡିସିସନ ମେକିଂ ଅଥରିଟି ମୁଁ ନୁହେଁ। ଅନେକ ଛୁଆ ଅସୁସ୍ଥ ହୋଇଗଲେଣି, ଏତେ ବିଳମ୍ବରେ ଶିକ୍ଷା ନିହାତି ଭାବରେ ଦେଖୁଥିବେ। ଯିଏ ରହିଥିଲେ ଭିଓ ସିଏ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସିଏ ଗୋଟିଏ କଥା କହିଲେ, ସ୍କୁଲ ହଟିବ ନା ନାହିଁ ତାକୁ ନେଇ ତାଙ୍କ ପାଖରେ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ଏବଂ ଯେଉଁ ରହିଛନ୍ତି ପାଖାପାଖି 7-8 ଜଣ ଛାତ୍ରୀ ଯେଉଁମାନେ ରହିଛନ୍ତି ଅଚେତ ହୋଇକି ରହିଥିଲେ, ତ ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ତା ସମ୍ପର୍କରେ ମଧ୍ୟ ତାଙ୍କୁ ଜଣା ନାହିଁ। ଏବଂ ନିହାତି ଭାବରେ ଇଏ ଏକ ଚିନ୍ତାଜନକ କଥା ଆସୁଛି, ଯେଉଁ ସ୍କୁଲ ଦୀର୍ଘ ବର୍ଷ ଧରିକି ଏଠି ରହିକି ଅଛି ଏବଂ ଯାହା ଦୀର୍ଘ ବର୍ଷ ଧରିକି ଏହି ସ୍କୁଲ ଏଠି ରହିକି ଅଛି, କିନ୍ତୁ ତାର କୌଣସି ବର୍ତ୍ତମାନ ତାକୁ ହଟେଇ ଦେବାର କଥା ସାମ୍ନାକୁ ଆସୁଛି ଏବଂ ମର୍ଜ କରିଦେବାର କଥା ସାମ୍ନାକୁ ଆସୁଛି। ତ ନିହାତି ଭାବରେ ଏଠି ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଏବଂ ବିଓଙ୍କ ମଧ୍ୟ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ପ୍ରତିକ୍ରିୟା ଯେଉଁ ରହିଛି ତାଙ୍କର ମଧ୍ୟ ମିଳିପାରିନାହିଁ। କିନ୍ତୁ ଛାତ୍ରଛାତ୍ରୀଙ୍କ ସହିତ କ'ଣ ଆଲୋଚନା ହେଲା, ବିଓଙ୍କ ସହିତ କ'ଣ, ବିଓ ଯେଉଁ ଅଭିଭାବକଙ୍କ ସହିତ କ'ଣ ଆଲୋଚନା କଲା, ତାର କୌଣସି ବି ଚିତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ। ଏବଂ ନିହାତି ଭାବରେ ଇଏ ଏକ ଚିନ୍ତାଜନକ କଥା ଆସୁଛି, ଯେଉଁ ସ୍କୁଲ ଦୀର୍ଘ ବର୍ଷ ଧରିକି ରାଜଧାନୀ ଭୁବନେଶ୍ୱର ୟୁନିଟ୍ 9 ରହିକି ଆସୁଛି ଏବଂ ଯାହାର ରେଜଲ୍ଟ ମଧ୍ୟ ଏତେ ଭଲ ରହିଛି ଦୀର୍ଘ ବର୍ଷ ଧରିକି, ଏବଂ ତାକୁ କିଭଳି ଭାବରେ, ଏବଂ ଛାତ୍ରୀଙ୍କ ସଂଖ୍ୟା ମଧ୍ୟ ଯେଉଁ ରହିଛି 381 ରହିଛି, କିନ୍ତୁ ତଥାପି ବି ତାକୁ କାହିଁକି ବଏଜ୍ ହାଇସ୍କୁଲ ସହିତ ମର୍ଜ କରାଯିବ? ଯେତେବେଳେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଓଙ୍କ ମଧ୍ୟ ସମ୍ପୂର୍ଣ୍ଣ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଛାତ୍ରୀମାନଙ୍କ ଠାରୁ ଆରମ୍ଭ କରିକି ଅଭିଭାବକମାନେ ମଧ୍ୟ ବର୍ତ୍ତମାନ ଯେଉଁ ରହିଛନ୍ତି ଚିନ୍ତା କରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପାଖାପାଖି ଯଦି କହିବା 10 ଛାତ୍ରଛାତ୍ରୀମାନେ ଧାରଣାରେ ବସିଲେ, ଛାତ୍ରଛାତ୍ରୀମାନେ 10 ଧାରଣାରେ ବସିବା ପରେ ପାଖାପାଖି ଗୋଟିଏ ଘଣ୍ଟା ପରେ ଯେତେବେଳେ ବିଧାୟକ ସୁରେଶ ରାଉତରାୟ ପହଞ୍ଚିଲେ, ତାପରେ ଯଦି କହିବା ପାଖାପାଖି 1-2 ଘଣ୍ଟା ପରେ ଛାତ୍ରୀମାନଙ୍କ ପାଖରେ ବିଇଓ ପହଞ୍ଚିଲେ, ତ ନିହାତି ଭାବରେ ଏକ ଚିନ୍ତାଜନକ କଥା ଉଠୁଛି।
जो स्कूल रेजल्ट एत भल जो स्कूल छात्री संख्या एत अधिक रही कहीं मर्ज कर छात्री छात्री मान छात्री मान कहवा मुताबक से माने कोनोसी भी जो हायर सेकेंडरी स्कूल जो हायर सेकेंडरी पाठ पढ़ा जो कॉलेज को से माने अपोज करू नहांती हायर सेकेंडरी को एठी मर्ज करा जो कोनोसी भी असुविधा नहीं किंतु ए स्कूल को एठू न हटा जाऊ यहा तांकर दाबी रहिची किंतु वर्तमान सुधा पर्यंत जदि कहिबा बीओ कोन आलोचना कले आलोचनार निष्कर्ष कोन बाहला तार कोनोसी भी चित्र वर्तमान सुधा स्पष्ट होई पल्ला नहीं। भुवनेश्वर कैमरा पर्सन जितेंद्रन को सह सतरूपा सामंतराय अर्गस न्यूज़।